ବିଶୃଙ୍ଖଳା ପଛରେ ରହିଛି କି ରାଜନୈତିକ ଷଡ଼ଯନ୍ତ୍ର? ଆଇନ ଶୃଙ୍ଖଳା ପରିସ୍ଥିତି ପଛରେ ବିଜେଡି ନେତା ଅଛନ୍ତି କି ସମ୍ପୃକ୍ତ? ବିବାଦୀୟ ପୋଷ୍ଟ ପରେ ଗଣ୍ଡଗୋଳକାରୀଙ୍କ ମଧ୍ୟରେ ଆଗରେ ବିଜେଡି ନେତା। ବିବାଦୀୟ ବିଜେଡି ନେତା ଭଦ୍ରକର ପୂର୍ବତନ ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଖାସ୍ ଷଡ଼ଯନ୍ତ୍ର କରିଛନ୍ତି କି ନବୀନ ପାଣ୍ଡିଆନଙ୍କ ଖାସ୍ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ? ରାଜ୍ୟ ସରକାରଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଛି କି ବିଜେଡି? କ୍ଷମତାରୁ ଯିବା ପରେ ଔଷଧ ବିକଳରେ ତାଟିଆ କାମୁଡ଼ୁଛି କି 24 ବର୍ଷର ଶାସକ ଦଳ? ଭଦ୍ରକ ବିଶୃଙ୍ଖଳା ପଛରେ ସମ୍ପୃକ୍ତି ଅଛି ନା ନାହିଁ, ବିଜେଡି ଦେବ କି ଉତ୍ତର? ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଭଦ୍ରକରେ ହୋଇଥିବା ସଂଘର୍ଷ ଘଟଣାରେ ସାମ୍ନାକୁ ଆସିଛି ବିଜୁ ଜନତା ଦଳର ଜଣେ ସ୍ଥାନୀୟ ନେତାଙ୍କ ବିବାଦୀୟ ଭୂମିକା। ଇଏ ସେହି ଫିରଦୋସ ଯାହାଙ୍କର ବିବାଦୀୟ ସୋସିଆଲ ମିଡିଆ ପୋଷ୍ଟ ଅନୁସାରେ ସହର ମଧ୍ୟକୁ ରାଲି କରି ଧସେଇ ପଶୁଥିଲା ଏ ଭିଡ଼। ଜିଲ୍ଲାପାଳଙ୍କ ଅଫିସ ଯାଏଁ ରାଲି କରିବାକୁ ଆହ୍ୱାନ ଦେଇଥିଲେ ଫିରଦୋସ, ତାପରେ ରାଲିର ନେତୃତ୍ୱ ବି ନେଇଥିଲେ। ବେଆଇନ ରାଲି କରି ସହରକୁ ପ୍ରବେଶ କରିବା ପୂର୍ବରୁ ଏମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ, ଯାହାପରେ ଭଦ୍ରକରେ ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ସ୍ଥିତି। ବିଗତ ଦିନରେ ଯେଉଁ ସରକାର ଥିଲା ସେ ସରକାର ବଦଳି ସାରିଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ଅଛି ଏବଂ କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଆଜି ଯେଉଁ ଦୁର୍ଘଟଣା ଘଟିଲା ତାହାକୁ ଯେତେ ନିନ୍ଦା କଲେ ବି କମ୍ ହେବ ନାହିଁ, କାରଣ ଆଜି ତିନି ଜଣ ଆମର ଭଦ୍ରକ ଜିଲ୍ଲାର ଅଫିସର, ଟାଉନ୍ ଥାନାର ଆଇଇସି, ସିଟି ଡିଏସ୍ପି ମହୋଦୟ ଏବଂ ଜଣେ ଏସ୍ଆଇ ଯେଉଁମାନେ ଆଜି ଆହତ ହୋଇଛନ୍ତି, ବର୍ତ୍ତମାନ ମେଡିକାଲ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଚିକିତ୍ସିତ ହେଉଛନ୍ତି। ଏ ବିଷୟରେ ମୁଁ ଜିଲ୍ଲାପାଳଙ୍କୁ ଅବଗତ କରିସାରିଛି, ଆଇଜିଙ୍କୁ ମଧ୍ୟ ଅବଗତ କରିଛି, ଡିଜିଙ୍କୁ ମଧ୍ୟ ଅବଗତ କରିସାରିଛି। ଅସାମାଜିକ ତତ୍ତ୍ୱ ଥାନ୍ତି, ସେମାନେ ସବୁବେଳେ ଚାହାନ୍ତି ମାହୋଲ ଶାନ୍ତି ଭଙ୍ଗ କରିବା ପାଇଁ। ଆଜି ଯେଉଁ ଘଟଣା ଘଟିଲା ମୁଁ ଭାବୁଛି ଆଜି ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନ ହେବାକୁ ଯାଉଛି, ତା ପରେ ଭବିଷ୍ୟତରେ ଏଭଳି ଘଟଣା ଘଟିବ ନାହିଁ। ଏ ବିବାଦୀୟ ବିଜେଡି ନେତା ଫିରଦୋସ ବିଜେଡି ନେତା ସଞ୍ଜୀବ ମଲ୍ଲିକଙ୍କର ଖାସ୍। ଭଦ୍ରକର ପୂର୍ବତନ ବିଧାୟକ ତଥା ଏବେ ଭଣ୍ଡାରୀ ପୋଖରୀର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହ ଫିରଦୋସଙ୍କର ଘନିଷ୍ଠତା କେତେ, ଏସବୁ ଫଟୋ ହେଉଛି ତାର ପ୍ରମାଣ। ପ୍ରଶ୍ନ ହେଲା ଭଦ୍ରକ ବିଶୃଙ୍ଖଳା ପଛରେ ରହିଛି କି ରାଜନୈତିକ ଷଡ଼ଯନ୍ତ୍ର? ଆଇନ ଶୃଙ୍ଖଳା ସ୍ଥିତି ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର କରିଛନ୍ତି କି ନବୀନ ପାଣ୍ଡିଆନଙ୍କ ଖାସ୍ ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକ? ପୁଲିସକୁ ସର୍ବାଗ୍ରେ ଆକ୍ରମଣ ନିନ୍ଦନୀୟ, ମୁଁ ତାକୁ ଘୋର ବିରୋଧ କରୁଛି। କିଛି ଖଳ ପ୍ରକୃତିର ଲୋକ ଅଛନ୍ତି, ରାଜନୈତିକ ପ୍ରଚ୍ଛଦ ପଟରେ କିଛି ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ସହାୟତା କରିବେ, ବିଭିନ୍ନ ସମୟରେ ଗଣ୍ଡଗୋଳ କରିକି ସରକାରକୁ ସରକାରୀ ଦଳର କର୍ମଚାରୀମାନଙ୍କୁ ପୋଲିସ କି ପ୍ରଶାସକଙ୍କୁ ବଦନାମ କରିବା ପାଇଁ। ସବୁଠୁ ବଡ଼ କଥା ହେଲା ସେ ନିର୍ଦ୍ଦିଷ୍ଟ ପିଲା ଗୋଟେ ବାରମ୍ବାର କରୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ। ଲୋକମାନଙ୍କୁ ଇନ୍ଫ୍ଲୁଏନ୍ସ କରିକି ଏକତ୍ରିତ କରିକି ପ୍ରଶାସନ ଉପରେ ଆକ୍ରମଣ କରିବା ଏବଂ ପ୍ରଶାସନର ଯେଉଁ ମାଜିଷ୍ଟ୍ରେଟଙ୍କ ଗାଡ଼ିକୁ ଭାଙ୍ଗିବା, ଗୋଟେ ଅଫିସର ଥାନା ଅଫିସର ମୁଣ୍ଡକୁ ମରଣାନ୍ତକ ଆକ୍ରମଣ କରିବା, ଇଏ ଏକଦମ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ସେଠି ସିଟି ଡିଏସ୍ପି ବି ଇଞ୍ଜୋର୍ଡ ହୋଇଛନ୍ତି, ଅନ୍ୟାନ୍ୟ ପୋଲିସମାନେ ବି ଇଞ୍ଜୋର୍ଡ ହୋଇଛନ୍ତି। ଲୋକମାନେ ବୁଝିବା ଦରକାର ଯେ କେଉଁଠି ଭୁଲ ରହିଛି ଏବଂ କେଉଁଠି ଠିକ୍ ରହିଛି, ତାହା ନ କରିକି ପ୍ରଶାସନ ଉପରେ ଆକ୍ରମଣ କରିବା ଏବଂ ସରକାର ଦଳକୁ ବଦନାମ କରିବା ଅତ୍ୟନ୍ତ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ଘଟଣା। କ୍ଷମତାରୁ ଯିବା ପରେ ଔଷଧ ବିକଳରେ ତାଟିଆ କାମୁଡ଼ୁଛି କି 24 ବର୍ଷର ଶାସକ ଦଳ? ରାଜ୍ୟ ସରକାରଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଛି କି ବିଜେଡି? ଭଦ୍ରକ ବିଶୃଙ୍ଖଳା ପଛରେ ସମ୍ପୃକ୍ତି ଅଛି ନା ନାହିଁ, ବିଜେଡି ଏହାର ଉତ୍ତର ଦେବ କି? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।